ఏ శృతి పనిదిల్లు శృతి ଆମର ଆଜି ଶ୍ରାବଣ ମାସ ସରିଲା ଆଉ ଶ୍ରାବଣ ମାସର ଆଜି ସରିଗଲା ତ ଆଜି ପୁରା କୁଟିକି ପୁରା ଚିକେନ୍ କଷା ଖାଇବ ୱା ଦାଦା ଗାଧିକି ଜଲ୍ଦି ଆଇବ ଖାଇବା ଛୁଟି ମାମା ଆସ ଜଲ୍ଦି ମୋତେ ପଚାର କ'ଣ କ'ଣ ଗୋଟେ ଅଲଗା ଟେଷ୍ଟ ଲାଗେ ଚୁଲିର ଯେହେତୁ ସାଙ୍ଗମାନେ ଅଲଗା ଟେଷ୍ଟ ଲାଗେ ଆପଣ ସମସ୍ତେ ଜାଣିଥିବେ ଏବେ ଆମେ ମାନେ ବାହାରେ ମାନେ ଚୁଲିରେ ଜାଳିକି ଆଉ ଏଠି ବର୍ଷା ହେଇଥିଲା ଉଦାହରଣ ଟିକେ ଚୁଲିଟା କିନ୍ତୁ ଶୁଖା ତ ହେଇଯାଇଛି ଖରାଟା କାଟୁଛି ସେଠି ଚୁଲିରେ ଜାଳିକି ପୁରା ମାନେ ଚିକେନ୍ ଆଉ ବନା ହେଇଛି ପୁରା ପୁଡ଼ି ପୁଡ଼ାଇ ବାପା ବନେଇଦେଲେ ଆଉ ମୁଁ ଚିକେନ୍ ବନଉଛି ଆଉ ସେଇ ତା'ର କୁଟା ଫୁଟା ଟିକେ କାଟିକି ସେଟା ବି ଭାଜାଯିବ ତ ଏଇଠି ଦେଖ ତୁମର କଲଜି ପୁଡ଼ିକି ମୁଁ ବାହାର କଲି ବଢ଼ିଆ ଲାଗିବ ଖାଇବା ପାଇଁ ଶୁତିଲ ଖାଇବ ହେଲା ଟିକେ ଲୁଣ ଟିକେ ଦେଇକି ଖାଇଲେ ବଢ଼ିଆ ଲାଗେ ଟେଷ୍ଟ ଟେଷ୍ଟି ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆପଣମାନେ ସମସ୍ତେ କେମିତି ଅଛନ୍ତି ତ ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି ଆଉ ମୁଁ ବି ବହୁତ ଭଲ ଅଛି ତ ଆମେ ଏବେ ଆସିଲୁ ମୁଁ ଆମ ଗାଁରେ ତ ଯେହେତୁ ଅଛି ଆଉ ଆମ ଗାଁ ବାଡ଼ିରେ ମାନେ ଭିଡ଼ିଓ ବି ବନେଇନଥିଲି କ'ଣ କ'ଣ ହେଇଛି ଦେଖନ୍ତୁ ଆଉ ଭିଡ଼ିଓ ଆକ୍ଚୁଆଲି ବନେଇବା ପାଇଁ ଟାଇମ୍ ହେଇନଥିଲା ଆଉ ଖରା ବି ତ ବହୁତ କାଟୁଥିଲା ବର୍ଷା ବି ଟିକେ ଟିକେ କାଲି ହେଉଥିଲା କାଲି ବନେଇବା ହେଉଥିଲା ବନେଇ ପାରିଲିନି ତ ଆମର ଦେଖନ୍ତୁ କ'ଣ କ'ଣ ଫଳିଛି ସବୁ ଏଗୁଡ଼ା ମୁଁ ବଞ୍ଚେଇଥିଲି ମାନେ ନେବି ବୋଲି ଘରକୁ ଆଉ ଏଇଠି ଗୋଟେ ଫଳିଛି ଦେଖନ୍ତୁ ଆଉ ମୋ ଭଉଣୀ ସହିତ ମୋ ଭଉଣୀ ଏବେ ଧରିବ ଆଉ ମୁଁ ଏବେ ତୋଳିବି ସବୁ ଏଗୁଡ଼ା ଛୋଟ ଛୋଟ ହେଇଛି କେତେ ମାଆ ଆଜି ସକାଳେ ବୋଧେ ଟିକେ ବଡ଼ ବଡ଼ ଜରା ହେଇଥିଲା ଟିକେ ବୁଢ଼ା ହେଇଯାଇଥିଲାଣି ସେରା ମାଆ ଏଗୁଡ଼ା ତୋଳି ଦେଇଛି ଆଉ ଏପରେ ଗୋଟେ ଦେଖନ୍ତୁ ଏଇଠି ଗୋଟେ ହେଇଛି ହଁ ଆଉ ଦେଖନ୍ତୁ ଆମର ଏଇଟା ଗୋଟେ ବଡ଼ ବଡ଼ ଫଳିଛି ଆଉ ମାନେ ଆଉ ସେଇଟା ଗୋଟେ ଉପରେ ଅଛି ଗୋଟେ ଆଉ ଯେହେତୁ ଏଇଟା ଆମର ଡୁଡ଼କା ମାନେ ଫଳିଛି କ'ଣ କୁହନ୍ତି ଆପଣମାନେ ତ ମୁଁ ଜାଣିନି ଫଟୋ କରିବ ଯଦି ଭିଡ଼ିଓ କଲାବେଳେ ଦେଖନ୍ତୁ ଆମର ଛିଡ଼ିଗଲା ଫାଷ୍ଟରେ ଗୋଟେ ଘର ତମେ ଏଠି ନାଇଁ ଜାଣ ଘର ଡାଲା ଗୋଟେ ଧରିଯାଉଛି
ସବୁ କରିବ। ସ୍ମୃତି ନିଅ ନିଅ, ତମେ ଏଇଟା ବଡ଼ ବଡ଼ ଧର, ଟିକେ ଦେଖେଇ ଦିଅ ସ୍ମୃତି, ଦେଖେଇ ଦିଅ ଦେଖେଇ ଦିଅ, ଇଆଡ଼େ କାଣ ଶ୍ରୁତି ଓରେ ଉଠା ବେଳୁ ସେ ଅସୁନା ଗାଡ଼ ପଡ଼ିବ ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ସବୁଗୁଡ଼ା ତୁଳି ତୁଳାକି ଧରିକି ଯାଉଛି ଆଉ କାଲି ପାଇଁ, କାଲି ଯେହେତୁ ଏଇଟା ସମ୍ବଲପୁର ମୁଁ ନେବି। ଆଉ ତ ଶ୍ରୁତି ମାମା କହୁଛି ଏଇଟା ଟିକେ ଧରିଦିଅ, କହୁଛି ଛୋଟ ଗୋଟେ ଧରିଥିଲା ତ ସେ ଧରିବା ପାଇଁ କହୁଛି। ଆଉ ଅଲଗା ସବୁ ଯଦି ମାନେ ଗୁଆଁର ଭେଣ୍ଡି ଗୁଡ଼ା ସବୁ ସରିଗଲାଣି, ଗୋଟେ ଗୋଟେ ଅଛି ତ ଏରାକୁ କ'ଣ ନେବା ପାଇଁ ଭଲ ଲାଗିଲାନି, ଆଉ ଗୋଟେ ଗୋଟେ ଯେହେତୁ ଫଳିଛି। ତ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ସେତିକି, ତ ଏବେ ଭିଡ଼ିଓକୁ ଏଣ୍ଡ କରିବି ମୁଁ, ଆଉ ଭିଡ଼ିଓ ମାନେ ବନେଇ ପାରିବିନି, ଟାଇମ୍ ନାହିଁ। ତ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଜିର ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।